Hello friends, welcome to my channel. ଆଜି ମୁଁ ନେଇ ଆସିଛି ମାଛ ମସଲା। ଚାଲନ୍ତୁ ଦେଖିବା। ଫାଷ୍ଟ ମାଛକୁ 7ରୁ 8 ଥର ଭଲ ଭାବରେ ଧୋଇ ନେବା। ଏଠି ମୁଁ ରୋହି ମାଛ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଚାମଚ ସୋରିଷ ତେଲ, ଲେମ୍ବୁ ରସ 1 ଚାମଚ ଓ ଲୁଣ ଦେଇ ଭଲ ଭାବରେ ସବୁ ମିଶାଇକି 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା, ଯାହାଦ୍ୱାରା କି ମାଛର ଭଲ କଲର୍ ଆସିବ, ଟେଷ୍ଟ ବି ଭଲ ଆସିବ। ଲେମ୍ବୁ ରସ ଦେବା ଦ୍ୱାରା ମାଛର ଆମିଷ ସ୍ମେଲ୍ ଆସିବନି ଏବଂ ମାଛ ଗୋଟା ଗୋଟା ରହିବ ଆଉ ଭାଙ୍ଗିବନି। ମୁଁ ଗୋଟେ ପେନ୍ରେ ସୋରିଷ ତେଲ ଦେଇ ସେଥିରେ ଅଳ୍ପ ଲୁଣ ଓ ହଳଦୀ ଦେଇ ଭଲ ତେଲ ଭଲସେ ଗରମ ହେଲା ପରେ ମାଛକୁ ଅଳ୍ପ ଅଳ୍ପ କରି ଭାଜିବା। ଲୁଣ ହଳଦୀ ତେଲରେ ଦେବା ଦ୍ୱାରା ଆଉ ତେଲ ଉପରକୁ ଛିଟା ମାରିବନି। ଏକାଥରକେ ସବୁ ମାଛ ଭାଜିବାନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଓଲଟେଇ ଦେଉଛି। ଏଥର ସବୁ ମାଛ ଭଲ ଭାବରେ ଭାଜି ହୋଇସାରିଛି। କେତେ ସୁନ୍ଦର କଲର୍ ମଧ୍ୟ ହୋଇଛି। ତାପରେ କଡ଼େଇରେ ସୋରିଷ ତେଲ ଦେଇ କଟା ପିଆଜକୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ସେହି ପିଆଜକୁ ଅଲଗା ରଖିବା। ଏଥର କଡ଼େଇରେ ଜିରା, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ ଦେଇ ଫୁଟେଇବା। ବଟା ହୋଇଥିବା ପିଆଜ ପେଷ୍ଟକୁ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ଆଗରୁ ସବୁ ମସଲା ପେଷ୍ଟ କରି ରଖିଛି। ସେହି ମସଲା ବଟାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଭାଜି ନେବା। ମସଲାରେ ହାଫ୍ କପ୍ ପାଣି ଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ମସଲା ଏବେ ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଗରମ ପାଣି ଦେଇ ଦେଉଛି। ପାଣି ଫୁଟି ଆସିଲେ ତାପରେ ହାଇ ଫ୍ଲେମ୍ରେ ଝୋଳକୁ ଫୁଟେଇବା। ଭାଜି ରଖିଥିବା ମାଛକୁ ଗୋଟେ ଗୋଟେ କରି ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟେଇବା। ତାପରେ କଞ୍ଚା ଲଙ୍କା, ଗରମ ମସଲା, ଧନିଆ ପତ୍ର ଓ ଭାଜି ରଖିଥିବା ପିଆଜକୁ ପକାଇ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ 5 ମିନିଟ୍ ଘୋଡ଼େଇକି ରଖିବା। ମାଛ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ଗ୍ରେଭି କନସିଷ୍ଟେନ୍ସି ଏକଦମ ପରଫେକ୍ଟ ହୋଇଛି। ନିଶ୍ଚୟ ତରକାରୀ ଭଲ ହୋଇଥିବ। ଏମିତି ଥରେ ବନାନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।